ଇଏ ଅଗ୍ନି। ଇଏ ତମେ ଯେଉଁ ପ୍ରକାର କଥା କହିବ, ସେ ସେପଟର ଲୋକକୁ ତାହା ଜଳେଇ ଦିଏ। କେଉଁ ବି କଥା ତମେ ଖରାପରେ କଥା କୁହ, ସେ ଖରାପ କଥା ସିଏ ଶୁଣି ତମଠୁ ଶିଖିବ, ସେ ଜଳିବ। ତମେ ପ୍ରଭୁଙ୍କର ବାକ୍ୟ ଯଦି ଜଣେଇବାକୁ ଚେଷ୍ଟା କରିବ ଯାହାକୁ ବି ହଉ, ତମର ସେ ଅଗ୍ନି ସ୍ୱରୂପ ବାକ୍ୟରେ ତାଙ୍କୁ ଜଳେଇ ପାରିବ। ତାଙ୍କର ଆତ୍ମାର ପାପକୁ ସିଏ ଜଳି ସେ ସମ୍ପୂର୍ଣ୍ଣ ଯେଉଁ ପ୍ରକାର ପ୍ରଭୁଙ୍କ ନିକଟକୁ ଆସିବ, ପ୍ରଭୁଙ୍କୁ ଜାଣିବ, ତା ଜୀବନରେ ଏକ ଅଗ୍ନି ସଦୃଶ୍ୟ କାର୍ଯ୍ୟ କରିବ। ଏଇଥିପାଇଁ ଏ ଜିଭ୍ୟରେ ଯାହା ବି କହୁଅଛ, ଯାହା ବି କରୁଅଛ, ତାହା କେବଳ ସଦାପ୍ରଭୁଙ୍କର ମହିମା ନିମନ୍ତେ ହଉ। କେବଳ ତାହା ପ୍ରଭୁଙ୍କର ଲଜ୍ଜାଦାୟକ ନୁହେଁ, କେବଳ ମହିମା ପାଇଁ ଏ ଜିଭ୍ୟକୁ ବ୍ୟବହାର କରନ୍ତୁ। ଭାଇ ଓ ଭଉଣୀମାନେ, ମୁଁ ଏତେ ଜାଣିନି ପ୍ରଭୁଙ୍କ ବିଷୟ ସେୟାର କରିବାକୁ କି ବାଇବଲ ପ୍ରଚାର କରିବାକୁ ମୁଁ ଜାଣିନି। ମୁଁ ବାଇବଲ ଟ୍ରେନିଂକୁ ଯାଇନାହିଁ। କେବଳ ପ୍ରଭୁଙ୍କର ଦେଇଥିବା ଜ୍ଞାନ ଯୋଗୁରୁ ଆଜି ବାଇବଲ ମାଧ୍ୟମରୁ ଛୋଟ ଛୋଟ ବିଷୟକୁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଅଛି। ଏ ଜିଭ୍ୟକୁ ନେଇକି ଆଜି ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା। ତଦ୍ୱାରା ସିଏ ଜଳୁଥିବା ଜିଭ୍ୟା, ଅଗ୍ନି ସ୍ୱରୂପ ଜିଭ୍ୟା ଯେଉଁ ପ୍ରକାର କି ଲୋକଙ୍କୁ ଜଳେଇବ, ଜଳେଇକି ଲୋକଙ୍କର ପାପ ସବୁ ଧ୍ୱଂସ କରି ତାହା ପୁଡ଼େଇ ଦେବ। ପାପକୁ ପୁଡ଼େଇକି ତାହା ଅଗ୍ନି, ନୂତନ ଅଗ୍ନି ସ୍ୱରୂପ ତାଙ୍କେ ଗୋଟେ ଜଳିବା ଆତ୍ମା ସ୍ୱରୂପ ପ୍ରଭୁଙ୍କ ପଥକୁ ଆସିବେ, ପ୍ରଭୁଙ୍କୁ ଜାଣିବେ, ତାଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। ଏଇଥିପାଇଁ ଭାଇ ଓ ଭଉଣୀମାନେ, ଆଜି ମୁଁ ବିଶେଷ କରି ତମେ ବୁଝିପାରିଥିବ ମୋ ବାକ୍ୟ ବୋଲି ଭାବୁଛି। ଯେତିକି ଜଣ ବୁଝି ନ ପାରୁଥିବ, ତାଙ୍କେ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏତିକି ମୋର ବାକ୍ୟ ଆଜି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେତିକି ପିଲାମାନେ ଆଜି ଅଛ, ଏ ଭିଡ଼ିଓ ଦେଖୁଅଛ, ଛୋଟ ପ୍ରାର୍ଥନା କରିବା ଆସନ୍ତୁ। ସୃଷ୍ଟିକର୍ତ୍ତା ସର୍ବନ୍ତର୍ୟାମୀ ପରମେଶ୍ୱର, ଆଜି ବହୁତ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମକୁ ଆତ୍ମକୁ ଆହାର ଦେଇଅଛ। ଆମର ଜିଭ୍ୟା ପ୍ରଭୁ ସକାଳେ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ବହୁତ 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 କଥାବାର୍ତ୍ତା ହୁଏ। କିନ୍ତୁ ଯେଉଁ କଥାବାର୍ତ୍ତା କି ତୁମର କେବଳ ମହିମାର କାରଣ ହଉ, ତାହା ଯେଉଁ ପ୍ରକାର ଜଳାନ୍ତ ଅଗ୍ନି ସ୍ୱରୂପ ଜୀବ ଅଟେ, ଆମର ପୁରା ଶରୀରକୁ ତାହା ପ୍ରଭୁ ଅଶୁଚି କରିଦେଉଛି। ଏଇ ଅଶୁଚି କଥା ନ କହି କେବଳ ତମର ବାକ୍ୟ ପ୍ରଭୁ ଚାରି ଜଣଙ୍କୁ ଆମେ ବୁଝେଇ ପାରିବୁ, ଆତ୍ମିକ ଜୀବନରେ ବଳବାନ ହୋଇପାରିବୁ, ବହୁତ ପ୍ରଭୁ ହଜି ଯାଇଥିବା ଆତ୍ମାକୁ ତୁମ ସମ୍ମୁଖକୁ ଆଣିପାରିବୁ। ଏଇଥିପାଇଁ ଏ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରୁ ପ୍ରଭୁ। କେବଳ ତୁମେ ମହିମା ପାଅ। ଆଶ୍ଚର୍ଯ୍ୟ କ୍ରିୟା ପରମେଶ୍ୱର, ତୁମର ଆଶ୍ଚର୍ଯ୍ୟିତ ସେହି ମାର୍ଗରେ ଆମକୁ ଚାଲିବାକୁ ଦିଅ। ଏ ପଠିତ ବାକ୍ୟ ପ୍ରଭୁ, ଏ ପ୍ରାର୍ଥନାରେ ଭୁଲ ଥିଲେ କ୍ଷମା କର ପ୍ରଭୁ। ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗୁଅଛି ପ୍ରଭୁ, ଆମେନ୍। ଭାଇ ଓ ଭଉଣୀମାନେ, ପ୍ରେଜ୍ ଦ ଲର୍ଡ, ଆମେନ୍। ସମସ୍ତଙ୍କୁ ମୋ ଆନ୍ତରିକ